ହାଇ ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇଟା ହେଉଛି ତାମିଲନାଡ଼ୁର ଚେନ୍ନାଇ, ଚେନ୍ନାଇ ସେଣ୍ଟ୍ରାଲ ପାଖରୁ ଜଷ୍ଟ ହେଉଛି 10-20 କିଲୋମିଟର ଭିତରେ ଗୋଟେ ଏଇଟା। ଏଇଟା ଜାଗାର ନାଁ ହେଉଛି ପୂନମଲ୍ଲୀ। ତ ଆସିଥିଲି ଆଜି ମୁଁ ଗ୍ୟାସ୍ ଭରିବା ପାଇଁ। ମୋର ଗ୍ୟାସ୍ ସରିଯାଇଥିଲା। ମୁଁ ହାତରେ ରୋଷେଇ କରି ଖାଉଛି। ଏଇଠି ସେପଟରେ ଗୋଟେ କମ୍ପାନୀ, ସେଇଠି କମ୍ପାନୀରେ କାମ କରେ। ଆଉ ଏଇଟା ହେଉଛି ପେଟ୍ରୋଲ ପମ୍ପ ଭଳିଆ ଏ ଜାଗାଟା। ଏଠି ହେଉଛି ଗ୍ୟାସ୍, ଗ୍ୟାସ୍, ଏଠି ଗ୍ୟାସ୍ ଭରି ହୁଏ। ତ ଆଜି ଗ୍ୟାସ୍ ସରିଯାଇଛି, ବଟ୍ କାଲି ସକାଳକୁ ଆସିବା ପାଇଁ ସେମାନେ କହୁଛନ୍ତି। କାଲି ସକାଳେ ଆସିକି ଗ୍ୟାସ୍ ଭରିବା। ହଉ, ଚାଲ ଆସ, ଦେଖି ଆସିବା। ତ ମୁଁ ଏଇ ଜାଗାକୁ 10 ବର୍ଷ ପୂର୍ବରୁ ଆସିଥିଲି। ଏଇ ଜାଗାରେ ସେ ଯେଉଁ କମ୍ପାନୀରେ କାମ କରୁଛି, ସେଇ କମ୍ପାନୀରେ କାମ କରୁଥିଲି। ତ ଏବେ 10 ବର୍ଷ ପରେ ଆସିଲା ବେଳେ ଜାଗା ଆଉ ଚିହ୍ନି ହେଉନି। ଏପଟରେ ଏଇଟା ଏ ବିଲ୍ଡିଂଟା ଥିଲା। ଗୋଟେ ଆଗରେ ଯେଉଁ ଦୁଇଟା ବିଲ୍ଡିଂ ହେଇଛି, ସେ ସବୁ ନଥିଲା। ଆଉ ଜାଗାଟା ଭଲ ଜାଗାଟା, ପୂନମଲ୍ଲୀ ପାଖାପାଖି ଜାଗାଟା। ପୂନମଲ୍ଲୀ ଜଷ୍ଟ ଆଗରେ ଅଛି। ଆଉ ଆମ ଓଡ଼ିଶାଟା ତ ଏତେ ଗରିବ, ଦେଖିଲା ବେଳକୁ ସେଠି କିଛି ନାହିଁ। ତ ବାହାରକୁ ଆସିବା ପାଇଁ ପଡ଼ୁଛି, କାମ କରିବା ପାଇଁ ପଡ଼ୁଛି। ଆଉ ଏଇଆଡ଼େ ଏଇଠି